जय जगन्नाथ जय जगन्नाथ जय जगन्नाथ। रथयात्रा ହେଉଛି ଭକ୍ତ ଓ ଭଗବାନଙ୍କର ମିଳନର ଏକ ପବିତ୍ର ଅନୁପମ ଓ ଭାବ ବିହଳ ପର୍ବ। ପତିତ ପାବନ ଓ ସାମ୍ୟର ପ୍ରତୀକ ଜଗନ୍ନାଥ କେବଳ ମନ୍ଦିରର ରତ୍ନ ସିଂହାସନରେ ବଦ୍ଧ ହୋଇ ରହନ୍ତି ନାହିଁ, ବର୍ଷକରେ ଥରେ ସେ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। ଯେପରିକି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଭକ୍ତ ତାଙ୍କର ପ୍ରତ୍ୟକ୍ଷ ଦର୍ଶନ ଓ ସ୍ପର୍ଶ କରିପାରନ୍ତି। ସେ ହେଉଛନ୍ତି ଭାବର ଠାକୁର। ସେ ଆଡ଼ମ୍ବର କିମ୍ବା ଧନୀର ଭୁଖି ନୁହନ୍ତି, ସେ କେବଳ ସଚ୍ଚା ଭାବ ଓ ନିଷ୍କାମ ଭକ୍ତିର ବଶ। ରଥର ଦଉଡ଼ି ଟାଣିଲା ବେଳେ ଭକ୍ତର ଆଖିରୁ ଯେଉଁ ଲୁହ ଝରି ପଡ଼େ, ଯେଉଁ ଅଶ୍ରୁବିନ୍ଦୁ ଓ ମୁଖରୁ ବାହାରୁଥିବା ହରିବୋଲ ଧ୍ୱନି ହିଁ ତାଙ୍କୁ ଶ୍ରେଷ୍ଠ ନୈବେଦ୍ୟ। ମାନବୀୟ ଲୀଳା। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ଜଳ ଲାଗି ହୋଇ ଜ୍ୱରରେ ପୀଡ଼ିତ ହେବା, ଅଣସର ପରେ ଅଣସର ଘରେ ଜଡ଼ିବୁଟି ସେବନ କରିବା ଏବଂ ଗୁଣ୍ଡିଚା ମନ୍ଦିରକୁ ମାଉସୀ ଘର ବୁଲିଯିବା, ଏହିସବୁ ଲୀଳା ତାଙ୍କୁ ଆମର ଅତି ଆପଣାର ଓ ସଂସାରର ନିଜସ୍ୱ କରି ଗଢ଼ି ତୋଳିଥାଏ। ରଥଯାତ୍ରା କେବଳ ଉତ୍ସବ ନୁହେଁ, ଏହା ହୃଦୟର ଏକ ଆତ୍ମସମର୍ପଣ, କରୁଣା ଓ ଅପାର ପ୍ରେମର ପ୍ରତୀକ। ତାଙ୍କର ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ ରଥର ଗଡ଼ିବା ଚକ ଆମ ଜୀବନର ସମସ୍ତ ବିପଦକୁ ଦୂର କରି ସତ୍ୟ ଓ ମାନବତାର ପଥରେ ଆଗେଇ ନିଅନ୍ତି। ଜୟ ଜଗନ୍ନାଥ। ଠାକୁରଙ୍କ ଚରଣାର ବିନ୍ଦରେ ଏତିକି ପ୍ରାର୍ଥନା କରୁଛି ଯେ ସେ ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଓ କଲ୍ୟାଣ ଭରି ଦିଅନ୍ତୁ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।